पूज्य गुरुजी और गुरुमा वृंद एठारे उपस्थित थिबा छोट बड़ भाई भौणी मानकु आज एई मातृ दिवस शुभेच्छा और शुभकामना। आज एई मातृ दिवस किछि कहबा ପାଇଁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ସଂସ୍କୃତରେ କୁହାଯାଇଛି ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗରେ ଗରିୟସୀ। ଏହାର ଅର୍ଥ ହେଉଛି ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶର ଦେବତା ମାତା ରିଆଙ୍କ ସମ୍ମାନରେ ପାଳିତ ହୋଇଥିଲା। ଏହାପରେ ଇଂଲଣ୍ଡରେ ମା'ମାନଙ୍କୁ ସମ୍ମାନିତ କରିବା ପାଇଁ ମେ ମାସର ଚତୁର୍ଥ ରବିବାର ଦିନ ମଦର୍ସ ଡେ ପାଳନ ହୋଇଥିଲା। ଆମ ଦେଶରେ ମେ ମାସର ଦ୍ୱିତୀୟ ରବିବାର ଦିନ ମଦର୍ସ ଡେ ଅର୍ଥାତ୍ ମାତୃ ଦିବସ ପାଳନ ହେଉଅଛି। ମା ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ମା ଯିଏ ଆମର ସବୁ କଷ୍ଟ ଦୁଃଖ ନିଜେ ସହିଛି ଏବଂ ଯିଏ ଉପାସ ରହି ଆମକୁ ଖୁଆଇଛି। ଦୁଇଟି ରୁଟି ଥିଲେ ଆମକୁ ଦେଇକି ଆଉ ଜଣକୁ ଦେଇଛି, କିନ୍ତୁ ସେ ଭୋକିଲା ରହିଛି। ମା ଯିଏ ଆମ ଦେହ ଖରାପ ହେଲେ ଯେ ଜଗି ବସିଛି ଏବଂ ଆମର କଷ୍ଟ ଅଳି ସବୁ ସହିଛି। ମା କଷ୍ଟ ଦୁଃଖ ନିଜେ ଭୋଗି ସେ ଅସୁବିଧାର ସମ୍ମୁଖୀନ ହୋଇଛି, କିନ୍ତୁ ଆମ ଅସୁବିଧାକୁ ସେ ଆମକୁ ଭୋଗ କରିବାକୁ ଦେଇନାହିଁ। ମା ସନ୍ତାନ ପାଇଁ ଯାହା କରିଛି ସନ୍ତାନ ପକ୍ଷେ ତାହା ଶୁଝିବା କଷ୍ଟକର। ମା ଆମ ଚଳନ୍ତି ଠାକୁର। ମା